ଆସନ୍ତୁ ଦେଖିବା ଆଜି ଅନୁଗୁଳ ଜିଲ୍ଲାର କୋଶଳ ବ୍ଲକର ରାମଚଣ୍ଡୀ ମନ୍ଦିର। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ବାଇକର ଟୁରିଷ୍ଟ ସୂର୍ଯ୍ୟ, ଆଉ ଆଜି ଆମେ ଯିବା ରାମଚଣ୍ଡୀ ମନ୍ଦିର। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରାମଚଣ୍ଡୀ, ଆଉ ଏଇ ମନ୍ଦିରଟାକୁ ଲୋକାଲ ଲୋକ ମିଶିକି ବନେଇଛନ୍ତି। ଛେଣ୍ଡିପଦା ରାସ୍ତାରେ ଅନୁଗୁଳରୁ ପାଖାପାଖି 28 କିଲୋମିଟର ଦୂରରେ ଅବସ୍ଥିତ, ବହୁତ ବଡ଼ କ୍ୟାମ୍ପସରେ ବନିଛି। ବହୁତ ଭଲ ମୂର୍ତ୍ତି ଅଛି ଯେଉଁଥିରେ କି ଲୋକମାନେ ସେମାନେ ତାଙ୍କର ସେଲ୍ଫି ବି ନେଉଛନ୍ତି। ଆପଣ ଆପଣଙ୍କ ପରିବାର ଧରିକି ଆସିଲେ ବହୁତ ଭଲରେ ଏନ୍ଜୟ କରିପାରିବେ। ଏଇଠି ପାଖରେ ବି ବହୁତ ଭଲ ବୁଲିବା ଜାଗା ଗୁଡ଼ିକ ଅଛି, ଆଉ ଏଇ ଜାଗାଟା ହିଁ ଇଟ୍ ସେଲ୍ଫ ମାନେ ବହୁତ ବଡ଼ ଜାଗାରେ ବନିଛି। ଆଉ ମନ୍ଦିରଟା 3 ଏକର ଜାଗା ପାଖାପାଖିରେ ବନିଛି ଏବଂ ଠିକ୍ ମଝାମଝି ବନିଛି, ଏବଂ ତା ଚାରିପାଖରେ ବିଭିନ୍ନ ପ୍ରକାରର ଲନ୍ ଅଛି ଏବଂ ପିଲାଙ୍କର ଖେଳିବା ପାଇଁ ଦୋଳି ଏବଂ ଅନ୍ୟାନ୍ୟ ଯେଉଁ ମେରିଗୋ ରାଉଣ୍ଡ ସେ ଟାଇପ୍ର ଜିନିଷ ବି ଅଛି। ଏବଂ ଏଇଠି ଦେଖିପାରିବେ ବହୁତ ଭଲ ମାନେ ତାର କାରୁକାର୍ଯ୍ୟ ହେଇଛି, ଯେମିତିକି ମୟୂର ହେଲା କି ଗୋଟେ ଲୋକ ଗଛକୁ ଧରିକି ଠିଆ ହେଇଛି, ଗଛରେ ଆମ୍ବ ବି ପଳିଛି। ଏବଂ କାନ୍ଥରେ ଦେଖିପାରିବେ ଆପଣମାନେ ଯେ ଯେମିତି ଆମର ପଟ୍ଟଚିତ୍ରର ପୁରା ସବୁ ପ୍ରକାରର ସେଭଳି କାରୁକାର୍ଯ୍ୟ ହେଇଛି। ଏବଂ ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମକୁ ଯେଉଁ ଗପ ଶୁଣାଯାଏ, ଯେମିତି ଗୋଟେ ମାଙ୍କଡ଼ କୁମ୍ଭୀର ପିଠି ଉପରେ ବସିକି ଯେଉଁ ଗପ, ସେ ଗପର ବି ମାନେ କାରୁକାର୍ଯ୍ୟ ଏଇଠି ହେଇଛି। ଆଉ ଏ ମନ୍ଦିରଟା ବୁଲିକି ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇ ତାର ଅଛି 2ଟା ଗେଟ୍ ଅଛି, ଗୋଟେ ଗେଟ୍ରେ ତ ଆମର ଶିବଙ୍କର ମୂର୍ତ୍ତି ଅଛି, ଆଉ ଏଠି ଗୋଟେ ଦେଖନ୍ତୁ ଗୋଟେ ବହୁତ ଭଲ ଲନ୍ ଅଛି ଯେଉଁଠିକି ପିଲାମାନେ ଖେଳିପାରିବେ, ସବୁ ଇଏ କରିପାରିବ। ମନ୍ଦିରର ଚାରିପାଖରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଦେବଦେବୀଙ୍କର ମୂର୍ତ୍ତି ଅଛି। ଆଉ ଏଇଠି ଏଗେନ୍ ଯେଉଁ ଯେତିକି ବି ଜାଗା ବଳିଛି ସେଗୁଡ଼ାକ ପ୍ରପର୍ଲି ମେଣ୍ଟେନ୍ କରାହେଇଛି, ପ୍ରପର୍ଲି ରଙ୍ଗ କରାହେଇଛି, ବହୁତ ଭଲ କାରୁକାର୍ଯ୍ୟ ହେଇଛି ଏବଂ ବହୁତ ଭଲ ପଟ୍ଟଚିତ୍ର ମଧ୍ୟ ହେଇଛି। ଆପଣମାନେ ଏଇଠି ଦେଖିପାରିବେ ଯେ କେତେ ଭଲ ମାନେ କେତେ ଘଣ୍ଟା ସବୁ ଅଛି ଏଇଠି। ଏବଂ ଉପର ଏଇଠି ଦେଖନ୍ତୁ ଆପଣମାନେ ରାମଚଣ୍ଡୀଙ୍କର ମୂର୍ତ୍ତି ଏଇଟା, କାହିଁକିନା ପୂଜା ଚାଲିଥିଲା ତେଣୁ ତାଙ୍କୁ ପୁରା ଫୁଲରେ ସଜାଇ ଦିଆହେଇଛି। ହୁଏତ ମାଆ ଦେଖାହେଉନାହାନ୍ତି ଏଇଠି, କେବଳ ତାଙ୍କ ଆଖିଟା ଦେଖାହେଉଛି ମାଆଙ୍କର। ଆଉ ଆପଣମାନେ ଦେଖିପାରିବେ ମନ୍ଦିରଟା ବି, ଯେଉଁ ରାମଚଣ୍ଡୀଙ୍କ ମନ୍ଦିରଟା ଏକଦମ ମନ୍ଦିର ଭିତରେ ବି ମଝିରେ ଜାଗାରେ ମାଆ ବସିଛନ୍ତି। ଏବଂ ଉପର ଛାତରେ ବି ଦେଖନ୍ତୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ଏଇଟା କେବଳ ଚିତ୍ର ନୁହେଁ କାରୁକାର୍ଯ୍ୟ ହେଇଛି। ଏବଂ ବିଭିନ୍ନ ପ୍ରକାରର ଆମ ସମାଜର ବିଭିନ୍ନ ଜିନିଷକୁ ପ୍ରଦର୍ଶିତ କରାଯାଇଛି ସେଠି, ଆଉ ବହୁତ ଭଲ ଲାଗିବ। ବହୁତ ମାନେ ଶାନ୍ତ ପରିବେଶ, ବହୁତ ଭଲ ପରିବେଶ। ଆଉ ଏଠି ଆପଣଙ୍କୁ ଖାଇବାକୁ ବି ମିଳିବ ଦ୍ୱିପହରରେ, ବିନା ପଇସାରେ ଆପଣ ଖାଇପାରିବେ ଏବଂ ଭଲ ଖାଦ୍ୟ ପାଇପାରିବେ। ଆମେ ଯାଇଥିଲୁ ସେଠି ରହିଥିଲୁ କିଛି ସମୟ ଲାଗି, ଆମ ହୋଟେଲ ଖୋଜୁଥିଲୁ ମିଳିଲାନି, ଆମେ ଖାଇଲୁ ସେଇଠି ଖାଦ୍ୟ, ଆଉ ଏତେ ଭଲ ଲାଗିଲା, ଭଲ ଖାଦ୍ୟ ବି ମିଳିଲା ସେଇଠି। ଦେଖନ୍ତୁ ଛାତରେ କେତେ ଭଲ କାରୁକାର୍ଯ୍ୟ ହେଇଛି। ଆଉ ଏଇଠି ଯେଉଁ ଗୁଡ଼ାଏ ଅଛି ଆମର ଘୋଡ଼ା, ଯେଉଁଗୁଡ଼ାକ ଆମେ ମାଟି ଘୋଡ଼ା କହୁ ବା ଇଂରାଜୀରେ ଟେରାକୋଟା କୁହାଯାଏ, ମୁଁ ଜାଣିନି କାହିଁକି, କିନ୍ତୁ ବହୁତ ଘୋଡ଼ା ଏଇଠି ସବୁ ଥୁଆ ହେଇଛି ଏବଂ ଏଇଟା ବହୁତ ଭଲ ଦେଖାହେଉଛି ମୋତେ। ଏ ଘୋଡ଼ାଗୁଡ଼ିକ ମାନସିକ ରୂପେ ମାନେ ଲୋକ ଏଇଠି ରଖିକି ଯାଉଛନ୍ତି, ଆଉ ବହୁତ ମନୋରମ ଦୃଶ୍ୟ, ବହୁତ ଭଲ ଚିତ୍ରକାରୀ ହେଇଛି, ବହୁତ ଭଲ କାରୁକାର୍ଯ୍ୟରେ ମନ୍ଦିର ପରିପୂର୍ଣ୍ଣ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମନ୍ଦିରକୁ ନିଶ୍ଚିତ ରୂପେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏଠି ବାହାଘର ବ୍ରତଘର ସବୁ ପ୍ରକାର ଫଙ୍କସନ୍ ଲାଗି ବି ସୁବିଧା ଅଛି, ଖାଇବା ପିଇବା ସବୁ ସୁବିଧା ଅଛି, ଆପଣମାନେ ଏଠି ଆରାମସେ ଚାହିଁଲେ ରେଷ୍ଟ ବି ନେଇପାରିବେ। ମାଆ ରାମଚଣ୍ଡୀ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଦିନ ଶୁଭ ହେଉ, ଧନ୍ୟବାଦ।